ଆସିଗଲା ଏଠି ମୋର ଧନର ଖାଇବା। ଆଉ ହାତରେ ଖାଇବୁନି? ଆଉ କ'ଣ କରିବୁ? ହାତରେ ଖାଇବୁନି ତ? ହାତରେ ଖାଇବୁ ନା ଆଉ। ହାତରେ ଖାଇଲେ ଭଲ। ଆଚ୍ଛା ହଉ, ତୁ କହିଦେ ଆଗେ କ'ଣ କ'ଣ ହେଇଛି ଆଜି ଆମର। ଭାତ, ମସରୁମ ତରକାରୀ, ଏଇଟା ହଉଛି ପୋଟଳ ଭଜା। ଏ ଯେଉଁ ପୋଟଳ ଭଜା ଆଉ ଛତୁ ତରକାରୀ ଭିତରେ ତତେ କେଉଁଟା ବେଶୀ ଭଲ ଲାଗେ? ଦୁଇଟା ଯାକ ଭଲ ଲାଗେ। ଆଉ ତୋ ବାପା ଆଉ ତୋ ମାମା ଭିତରେ ସବୁ ବେଶୀ ଭଲ କିଏ? ତୁ ବେଶୀ କାହାକୁ ବେଶୀ ଭଲ ପାଉ? ଦୁଇ ଜଣ। ହଉ, ଆଉ ଆଜି ଆମର ହେଇଛି ଛତୁ ତରକାରୀ ଆଉ ପୋଟଳ ଭଜା। ଡାଲି ଆଉ ହେଇନି ଆଜି, ଛତୁଟା ଝୋଳ ତରକାରୀ ହେଇଛି। ହାତରେ ଖା, ହାତରେ ନିଜେ ଖା। ବେଳେବେଳେ ଟିକେ ଏମିତି ସିଏ ଅଝଟ କରେ, ମାମା ମୋତେ ଖୋଇଦିଏ, ନହେଲେ ସେ ପ୍ରାୟ ସବୁବେଳେ ହାତରେ ହିଁ ଖାଏ। ଆଜି ଟିକେ ତା'ର ଡିମାଣ୍ଡ କି ମାମା ମୋତେ ତୁ ଖୋଇଦେ। ହଉ ଠିକ୍ ଅଛି ତାହେଲେ। ଆଉ କେମିତି ଟେଷ୍ଟି? ହଉ।